ଜଳ କଷ୍ଟ। କେନ୍ଦୁଝର ଆନନ୍ଦପୁର ମ୍ୟୁନିସିପାଲିଟିରେ ପାନୀୟ ଜଳ ସମସ୍ୟା ମାସ ମାସ ଧରି ଲାଗି ରହିଛି। ଏହି ସମସ୍ୟା 14 ନମ୍ବର ଓ 15 ନମ୍ବର ୱାର୍ଡବାସୀଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ପ୍ରମୁଖ ସମସ୍ୟା ଭାବେ ଉଭା ହେଉଛି। ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ତିଆରି ହୋଇଥିବା ପମ୍ପ ଏବେ ଅଚଳ, ଆଉ ଯେତେବେଳେ ପାଣି ଆସୁଛି ଗୋଳିଆ ପାଣି। ମାସ ମାସ ଧରି ଦୂର ହେଉନି ସମସ୍ୟା। ସାହିରେ ଏକମାତ୍ର ନଳକୂପ ଅଛି। 40ରୁ ଉର୍ଦ୍ଧ ପରିବାର ବସବାସ କରୁଥିବା ବେଳେ ପାଣି ପାଇଁ ଏହି ନଳକୂପ ସମ୍ମୁଖରେ ଲାଗୁଛି ଭିଡ଼। ଦୁଇ ଦିନ ଖଣ୍ଡେ ଗୋଳିଆ ପାଣି ବାହାରିଲା, ତାପରେ ଆଉ ପାଣି ପୁରା ବନ୍ଦ। ଆଉ ଯେତେ ଯେଇଁ ବି ଆମେ ଫୋନ୍ କରୁଛୁ, ଯୁଆଡ଼େ ଯାହା ବ୍ୟବସ୍ଥା କରୁଛୁ, କିଛି ଶୁଣୁନାହାନ୍ତି। ଆମେ ହେଉଛି ଗଡ଼ିଆ ପାଣି ନେଇକି ସେଇ ବ୍ୟବହାର କରୁଛୁ। ଗଡ଼ିଆ ପାଣି ଆଜିକାଲି ଆଉ କିଏ ବ୍ୟବହାର କରୁଛନ୍ତି? ରୋଗଗ୍ରସ୍ତ ହେଇ ସବୁ ମରିବୁ ନା ନାହିଁ, କେହି ତ କେହି ଆମ ଆପତ୍ତି ଅଭିଯୋଗ ଶୁଣୁନାହାନ୍ତି। ପାଣି ପୁରା 15-16 ଦିନ ହେଲା ପାଣି ଆସୁନି। ଆଗେ 8 ଦିନ ଗୋଳିଆ ପାଣି ଦେଲା, ତାପରେ ମଝିରେ ବନ୍ଦ ହେଇଗଲା, ଫେଣେ ମୁନ୍ଦେ ମୁନ୍ଦେ ଦେଲା, ଫେଣେ ବନ୍ଦ ହେଇଗଲା। 15 ଦିନ ହେଲା ଟୋଟାଲ ବନ୍ଦ ହେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ସୁବିଧା କରୁଛି? ପାଣି ନେଇକି ଆମେ ହଇରାଣ ହେଉଛୁ। ଗୋଟେ ଆମେ ପାଣି ସବୁ ଲାଇନ୍ ଲଗେଇ ହେଉଛୁ, ଛୁଆ ପିଲା ଘର ସବୁ ଆମେ ଚଳୁଛୁ, କେମିତି ଚଳିମୁ? ଅସୁବିଧା ହେଉଛି, ରାତି 11-12ରୁ ବସିଛୁ ପାଣି ମୁନ୍ଦେ ଆଣିମୁ ବୋଲି, ନାହିଁ ମିଳୁନି, ଟୋଟାଲ ପାଣି ବନ୍ଦ, ହଇରାଣ ହେଉଛୁ, ସାଇ ସାରା ହଇରାଣ ହେଉଛୁ। ମୁଁ ବୋଲି ଏକା ନୁହେଁ, ପାଣି ନେଉଛୁ ଯେ ପିଇମୁ ନାହିଁ କି କିଛି ନାହିଁ, ଖାଲି ବାସନ କୁସନ ଟିକେ ଧୋଇତେ, ହେଲେ ବୁଢ଼ି ମଣିଷଟା କେତେ ପାଣି ବୋହିମି? ପାନୀୟ ଜଳ ପାଇଁ ୱାର୍ଡବାସୀ ପ୍ରତି ମାସରେ ମ୍ୟୁନିସିପାଲିଟିକୁ ଜଳ କର ଦେଉଛନ୍ତି, କିନ୍ତୁ ଏହା ପରେ ବି ଦୂର ହେଉନି ଜଳ କଷ୍ଟ। ଏହି ସମସ୍ୟା ନେଇ ଅଞ୍ଚଳବାସୀ ବିଭାଗୀୟ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି, ମାତ୍ର ଯନ୍ତ୍ରୀ କୌଣସି ପଦକ୍ଷେପ ନେଉନାହାନ୍ତି, ଫଳରେ ମାସ ମାସର ପାନୀୟ ଜଳ ଦୁଃଖ ଦୂର ହେଉନି। ବାଧ୍ୟ ହୋଇ ଅଞ୍ଚଳବାସୀ ନଳକୂପ ଓ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ସେ ପାଇପ୍ ବାଲା ମରିଯାଇଛି କ'ଣ? ପାଣି ବାଲା ନା ପାଣି ଦେଉନି, ପାଣି ଦେଉନି। ପାଣି ଆଗେ ମଳିଆ ପାଣି ଆସିଲା, ତାପରେ ପରେ ବନ୍ଦ ହେଇଗଲା, ପାଣି ସୁଧୁ ଟୋଟାଲି ଦେଉନି। ଆଉ ସେ ପାଣିବାଲାକୁ ଚାକିରିରୁ ବିଦା କରନ୍ତୁ। 40 ଘର ଗୋଟେ ଟିଆଲରୁ ପାଣି ଆଣୁଛୁ, ଇଏ ସିରିଏଲ କରିକି ଆଣୁଛୁ, ସେ ପାଣି କତିରେ ଦିନଟା ଯାଉଛି ଆମର। ଆଉ ଘରେ ରୋଷେଇ ପତ୍ର କେତେବେଳେ କ'ଣ କରିମୁ? ଆଗେ ମଳିଆ ପାଣି 8-10 ଦିନ ଆସିଲା, ତାପରେ ଆଉ ଟୋଟାଲି ପାଣି ଆସୁନି। ଆଉ ସାହିରେ ଗୋଟେ ଟିଏଲ ପାଖରୁ 30-40 ଘର ପାଣି ନେଲା ବେଳକୁ ଲାଇନ୍ କରି ପାଣି ଆଣିବାକୁ ହେଉଛି, ବହୁତ ଅସୁବିଧା ହେଉଛି। ପାଣି ହେଇଗଲାଣି 15-20 ଦିନ ହେଇଯିବ, ଆସୁନି। ମ୍ୟୁନିସିପାଲିଟି ଅଞ୍ଚଳରେ ଏଭଳି ଅବସ୍ଥା, ସ୍ୱଚ୍ଛ ପାନୀୟ ଜଳ ପାଇବା କଷ୍ଟକର। ଆଉ ଉପାନ୍ତ ଅଞ୍ଚଳରେ କିଭଳି ଅବସ୍ଥା ହେଉଥିବ ତାହା ଆପଣ ଜାଣିପାରୁଥିବେ। ତେବେ ଦେଖିବାର ବିଷୟ, ଏହି ଜନସ୍ୱାର୍ଥ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏହି ଘଟଣା ଉପରେ କେବେ ନଜର ପକାଉଛନ୍ତି, ଏବଂ ସେହି 14 ନମ୍ବର ଏବଂ 15 ନମ୍ବର ୱାର୍ଡର ବାସିନ୍ଦାଙ୍କୁ ସୁରୁଖୁରୁରେ ଜଳ ମିଳିପାରୁଛି। ଆନନ୍ଦପୁର ସତୀଶ ସାହୁ, ଅର୍ଗସ୍ ନ୍ୟୁଜ୍।